ଧ୍ୱନି ଭୟ। ଚାନ୍ଦିନୀ ରାତିରେ ବସି ବାବା ପାନ ଚୋବାଇ ଚୋବାଇ କିଛି ଚିନ୍ତା କରୁଥିଲେ। ଚାରିପଟେ ପିଲାମାନେ ବାବାଙ୍କୁ ଦେଖି ଭାବୁଥିଲେ ଯେ ବାବା ଏବେ କେଉଁ ଶ୍ଲୋକ ଶୁଣାଇବେ। ଏତିକି ବେଳେ ମନ୍ଦାର ଗଛ ମୂଳରୁ କିଛି ଶବ୍ଦ ଶୁଭିଲା। ଏହା କ'ଣ? ପିଲାମାନେ ପରସ୍ପରକୁ ପଚାରିଲେ। ସେମାନେ ଆଶ୍ଚର୍ଯ୍ୟ ହେଲେ। ବାବା ମନେ ମନେ ହସିଲେ। ନାକରେ ନାଶ ପୁରାଉ ପୁରାଉ କହିଲେ, ଶବ୍ଦ ମାତ୍ର ଭ୍ରମେତବ୍ୟ ମଜାତ୍ୱା ଶବ୍ଦ କାରଣମ୍ ଶବ୍ଦ ହେତୁମ୍ ପରିଜ୍ଞାୟ ସୁମନ୍ତ୍ରୋ ଗୌରବଂ ଗତଃ। ପିଲାମାନେ ଏହାର ଅର୍ଥ କ'ଣ ପଚାରିବାକୁ ଚାହୁଁଛ ନା? ଶୁଣ, ମୁଁ କହୁଛି। ଏହି ଶ୍ଲୋକର ଅର୍ଥ ଏହା କ'ଣ ଜାଣିବା ବ୍ୟତୀତ ଭୟଭୀତ ହେବା ଭଲ କଥା ନୁହେଁ। ସୁମନ୍ତ୍ରକୁ ଶବ୍ଦର କାରଣ ଜାଣିବା ପାଇଁ ହିଁ ଗୌରବ ମିଳିଥିଲା। ପିଲାମାନଙ୍କର ଆନନ୍ଦର ସୀମା ରହିଲା ନାହିଁ। ତାଳି ମାରି ସମସ୍ତେ କହିଲେ, ବାବା କାହାଣୀ ଶୁଣାଅ। ସୁମନ୍ତ୍ର କିଏ ଥିଲେ ବାବା? ସେ କେଉଁ ଶବ୍ଦ ବିଷୟରେ ଜାଣିଥିଲା ବାବା? ଏହିପରି ଅନେକ ପ୍ରଶ୍ନ ବାଣରେ ପିଲାମାନେ ବାବାଙ୍କୁ ଅସ୍ଥିର କରି ପକାଇଲେ। ଆରେ ରୁହ, ସେଇ କାହାଣୀ କହୁଛି। ବାବା କାହାଣୀ ଶୁଣାଇବା ଆରମ୍ଭ କଲେ। ଶ୍ରୀ ପର୍ବତ ନାମକ ଗୋଟିଏ ସ୍ଥାନ ଥିଲା। ଏହି ଶ୍ରୀ ପର୍ବତ ମଝିରେ ବ୍ରହ୍ମପୁର ନାମକ ଗୋଟିଏ ନଗର ଥିଲା। ଏହି ନଗରର ରାଜା ଥିଲେ ଶ୍ରୀଧର। ତାଙ୍କର ମହାମନ୍ତ୍ରୀ ଥିଲେ ସୁମନ୍ତ୍ର। ଶ୍ରୀଧର ସୁଚାରୁ ରୂପରେ ପ୍ରଜାପାଳନ କରିପାରିବାର ମୁଖ୍ୟ କାରଣ ଥିଲେ ଏହି ସୁମନ୍ତ୍ର। ବୁଝିଲ ନା? ପୁଣି ଥରେ ନଗରରେ ହଠାତ୍ ଗୁଜବ ଉଠିଲା। ଶ୍ରୀ ପର୍ବତ ଉପରକୁ ଘଣ୍ଟାକର୍ଣ୍ଣ ନାମକ ଗୋଟିଏ ରାକ୍ଷସ ଆସିଛି। ଏହା କେବଳ ଗୁଜବ ନୁହେଁ, କେବେ କେବେ ଘଣ୍ଟାର ଧ୍ୱନି ମଧ୍ୟ ଶୁଭୁଛି। ଘଣ୍ଟା ଶବ୍ଦ ଶୁଣିବା ମାତ୍ରେ ଲୋକେ ଡରି ଯାଉଥିଲେ। ଘଣ୍ଟାକର୍ଣ୍ଣର ଭୟରେ ବହୁତ ଲୋକ ନଗର ଛାଡ଼ି ଦୂରକୁ ଚାଲିଗଲେ। ଯେଉଁମାନେ ରହିଥିଲେ ଅତ୍ୟନ୍ତ ଆତଙ୍କିତ ଅବସ୍ଥାରେ କାଳ କାଟୁଥିଲେ। ଏହା ଦେଖି ରାଜାଙ୍କର ଚିନ୍ତା ବଢ଼ିଗଲା। ସେ ମନ୍ତ୍ରୀ ସୁମନ୍ତ୍ରକୁ ଡକାଇ କହିଲେ, ମନ୍ତ୍ରୀ, ଲୋକମାନଙ୍କ ମନରୁ ଭୟ ଦୂର କରିବା ଆମର କର୍ତ୍ତବ୍ୟ। ଆମକୁ ଏହାର ଉପାୟ ବାହାର କରିବାକୁ ପଡ଼ିବ। ସୁମନ୍ତ ରାଜାଙ୍କ କଥା ଶୁଣି ସମ୍ମତି ଜଣାଇଲେ। ସେ ବୁଦ୍ଧିମାନ ଥିଲେ ନିଶ୍ଚୟ, କିନ୍ତୁ ପ୍ରଥମେ ସେ ଘଣ୍ଟାର ଧ୍ୱନି କାହିଁକି ହେଲେ ଜାଣିବାକୁ ଚାହିଁଲେ। ଯେଉଁ ସ୍ଥାନରୁ ଏହି ଶବ୍ଦ ଶୁଭୁଥିଲା ସେହି ଦିଗରେ ଆଗେଇ ଗଲେ। ସେ ଧୀରେ ଧୀରେ ଆଗକୁ ବଢ଼ିଲେ। ସେଠାରେ କୌଣସି ରାକ୍ଷସ ନଥିଲା, କେବଳ ଗୋଟିଏ ମାଙ୍କଡ଼ ଗଛ ଉପରେ ଡେଉଁଥିଲା। ସେ ଗୋଟିଏ ଘଣ୍ଟା ଧରିଥିଲା। ଯେତେବେଳେ ଇଚ୍ଛା ହେଉଥିଲା ଘଣ୍ଟା ବଜାଉଥିଲା। ଏଇ କଥା ପଚାରୁନ, ତାକୁ ଘଣ୍ଟା କେଉଁଠାରୁ ମିଳିଲା? ଗୋଟିଏ ଚୋର ଘଣ୍ଟା ଚୋରି କରି ସାଙ୍ଗରେ ନେଇ ଯାଉଥିଲା। ସିଂହଟିଏ ଆକ୍ରମଣ କରି ଚୋରକୁ ମାରିଦେଲା। ମାଙ୍କଡ଼ଟି ସେଇଠାରୁ ଘଣ୍ଟାଟି ଉଠାଇ ନେଲା। ତାର ଯେବେ ଇଚ୍ଛା ହେଉଥିଲା ଘଣ୍ଟା ବଜାଉଥିଲା। ଘଣ୍ଟାର ଧ୍ୱନି କାହିଁକି ହେଉଛି ତାହା ଜଣାପଡ଼ିଲା। ସୁମନ୍ତ୍ର ଗୋଟିଏ ସ୍ଥାନରେ ବହୁତ ଫଳ ରଖି ମାଙ୍କଡ଼କୁ ଡାକିଲେ। ମାଙ୍କଡ଼ ଘଣ୍ଟାକୁ ଦୂରରେ ରଖିଦେଇ ଫଳ ଖାଇବା ପାଇଁ ଆସିଲା। ସୁମନ୍ତ୍ର ଘଣ୍ଟା ଧରି ସହରକୁ ପଳାଇ ଆସିଲେ। ଲୋକେ ଯେତେବେଳେ ସତ୍ୟାସତ୍ୟ ଜାଣିଲେ, ସେମାନଙ୍କ ମନରୁ ଭୟ ଦୂର ହୋଇଗଲା। ରାଜା ସୁମନ୍ତ୍ର ତାଙ୍କର ଆଦର କଲେ। ଦେଖିଲ, ଶବ୍ଦ ହେବା ମାତ୍ରେ ଡରିବ ନାହିଁ। କାରଣ କ'ଣ ବୁଝିବାକୁ ଚେଷ୍ଟା କରିବ। ଏବେ ମୋ କଥାର ଅର୍ଥ ବୁଝିଲ? ବାବା କହିଲେ।